ମୋ ନାଁ ହେମନ୍ତ ସ୍ୱାଇଁ ମୁଁ ମୋ ଏକାଉଣ୍ଟିଂ ଅନର୍ସରେ ଏଫ୍ ଏମ୍ ୟୁନିଭର୍ସିଟିରେ ଟପର୍ ହେଇଛି ମୁଁ ମୋ 1800 ମାର୍କରୁ 1332 ମାର୍କ ରଖି ଟପର୍ ହେଇଛି ଏହି ସଫଳତାର ପଛରେ ମୋ ବାପା ଆଉ ମାଆଙ୍କୁ ମୁଁ ଶ୍ରେୟ ଜଣାଉଛି ଏବଂ ମୋର ଶିକ୍ଷକ ଶ୍ରୀଯୁକ୍ତ ବନମାଳୀ ବେହେରା ଏବଂ ବିଏନ୍ କମର୍ସ ଟ୍ୟୁଟୋରିଆଲ୍ର ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକଙ୍କୁ ବହୁତ କୃତଜ୍ଞ ଜଣାଉଛି ତାଙ୍କର ସହଯୋଗ ଯୋଗୁଁ ଏହି ମୁଁ ସଫଳତା ପାଇପାରିଛି ଏବଂ ମୁଁ ଆଶା କରୁଛି ଯେ ଭବିଷ୍ୟତରେ ଗୋଟେ ଭଲ ପ୍ରଫେସର ହେବାକୁ।